ଆଜି ଆମେ ବନେଇବା ସଜନା ଶାଗ ଖରଡ଼ା। ପ୍ରଥମେ କଡ଼େଇରେ କିଛି ତେଲ ପକାଇ ତେଲକୁ ଗରମ ହେବାକୁ ଦେବା। ତେଲ ଗରମ ହେଲା ପରେ ସେଥିରେ କିଛି ସୋରିଷ ପକାଇବା ଓ ସୋରିଷ ଫୁଟିବାକୁ ଦେବା। ସୋରିଷ ଫୁଟିଲା ପରେ ଗୋଟିଏ ଶୁଖିଲା ଲଙ୍କାକୁ ପକାଇ ସେଥିରେ କିଛି ପାଣି ଦେବା। ଏବେ ପାଣିକୁ ଫୁଟିବାକୁ ଦେବା। ପାଣି ଫୁଟିଲା ପରେ ସେଥିରେ କିଛି କଟା ଯାଇଥିବା ପରିବା ପକାଇବେ। ମୁଁ ସେଥିରେ କଖାରୁ, ଆଳୁ, ସାରୁ, ବାଇଗଣ ପକାଇବା ଓ ସ୍ୱାଦ ଅନୁଯାୟୀ ଲୁଣ ପକାଇ ତାକୁ ଘୋଡ଼େଇ ଦେବା ଓ ପରିବାକୁ ଭଲ ଭାବରେ ସିଝିବାକୁ ଦେବା। ପରିବା ଭଲ ଭାବରେ ସିଝିଗଲା ପରେ ଦେଖନ୍ତୁ, ମୋର ଭଲ ଭାବରେ ଏଠି ପରିବା ସିଝି ଯାଇଛି। ଏବେ ପରିବାରୁ ପାଣିକୁ ଆମେ ଅଲଗା କରିଦେବା। ପାଣିକୁ ଭଲ ଭାବରେ ଅଲଗା କରିସାରିଲା ପରେ ଆମେ ପରିବାକୁ ଭଲ ଭାବରେ ଚକଟି ଦେବା। ପରିବା ଭଲ ଭାବରେ ଚକଟି ସେଥିରେ ଅଲଗା କରାଯାଇଥିବା ପାଣିକୁ ପକାଇ ପୁଣି ଥରେ ଫୁଟିବାକୁ ଦେବା। ଏବେ ଆମର ପାଣି ପରିବା ସବୁ ଭଲ ଭାବରେ ଫୁଟିଗଲା। ଫୁଟିଗଲା ପରେ ଏବେ ଆମେ ସେଥିରେ କଟା ଯାଇଥିବା ସଜନା ଶାଗକୁ ପକାଇ ଘୋଡ଼େଇ ଦେବା। ସାଙ୍ଗେ ସାଙ୍ଗେ ଟଙ୍କି ମାରିବେନି। ଭଲ ଭାବରେ ସଜନା ଶାଗ ଫୁଟିଗଲା ପରେ ଏବେ ଆମେ ସେଥିରେ ଛେଚା ଯାଇଥିବା କଞ୍ଚା ଲଙ୍କା ଓ ରସୁଣକୁ ପକାଇବା। ଏବେ ଭଜା ଯାଇଥିବା ଚାଉଳ ଗୁଣ୍ଡକୁ ଦେଇ ଭଲ ଭାବରେ ଘାଣ୍ଟି ଦେବା। ଭଜା ଯାଇଥିବା ଚାଉଳ ଗୁଣ୍ଡ, ପ୍ରଥମେ ଚାଉଳକୁ ଭଲ ଭାବରେ ଭାଜିଦେବେ ଓ ତାକୁ ଗୁଣ୍ଡ କରିଦେବେ। ସେଇ ଗୁଣ୍ଡକୁ ଭଲ ଭାବରେ ପକାଇ ଘାଣ୍ଟି ଦେବେ। ଏବେ ଆମର ପ୍ରସ୍ତୁତ ହୋଇଗଲା ଶାଗ ଖରଡ଼ା।